ଜୀବନରେ ଜୀବନରେ ଯଦି ଆମେ ଯାହା କିଛି ଆମେ ଆଶା କରୁଛେ, ଯାହା ଆମେ ପାଇବାକୁ ଚାହୁଁଛେ, ଆଉ ଆମେ ଯଦି ଜୀବନରେ ଯଦି ଅତି ସହଜରେ ଏବଂ ବିନା ପରିଶ୍ରମରେ ଆମେ ପାଇଯାଉଛେ, ତ ଆମେ ସେ ଜିନିଷର ଆମେ ମୂଲ୍ୟ ଜାଣିପାରୁନା। ତେଣୁ ଆମେ ଯେତିକି ବି ଆମ ଆବଶ୍ୟକତା ଅଛି ଆମେ ସେତିକିରେ ଆଶା କରିବା ଉଚିତ। ଆବଶ୍ୟକତାଠାରୁ ଅଧିକ ଆମେ ଆଶା କରିଲେ ନିଶ୍ଚିତ ଭାବରେ ଆମକୁ ନିରାଶ ହେବାକୁ ପଡ଼ିଥାଏ ଏବଂ ଆମକୁ ଦୁଃଖ ମନରେ ଦୁଃଖ ଆସିଥାଏ।